ହୋଲି ଭେଟି ଗରିବ ପରିବାରଙ୍କୁ ମିଳିବ ମାଗଣା ସିଲିଣ୍ଡର। ଜାଣନ୍ତୁ କିଏ ଓ କିପରି ପାଇବେ ଏହି ସୁବିଧା। ପାଖେଇ ଆସୁଛି ରଙ୍ଗର ପର୍ବ ହୋଲି। ଏହି ଅବସରରେ ସାଧାରଣ ଜନତାଙ୍କୁ ମହଙ୍ଗା ମାଡ଼ରୁ ରକ୍ଷା କରିବା ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଗରିବ ପରିବାରଙ୍କୁ ରୋଷେଇ ଗ୍ୟାସ୍ ଉପରେ ଏକ ବଡ଼ ଆଶ୍ୱସ୍ତି ମିଳିବାକୁ ଯାଉଛି। ସରକାର ନିଜ ନିଜ ରାଜ୍ୟର ଯୋଗ୍ୟ ହିତାଧିକାରୀଙ୍କ ପାଇଁ ମାଗଣା ସିଲିଣ୍ଡର ଆର୍ଥିକ ସହାୟତା ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ସରକାର ହୋଲି ଏବଂ ଦୀପାବଳି ଅବସରରେ ଗରିବ ପରିବାରଙ୍କୁ ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଚଳିତ ହୋଲିରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 853 ଟଙ୍କା ପଠାଯିବ। ଏହି ସୁବିଧା କାହାକୁ ମିଳିବ ଆସନ୍ତୁ ଜାଣିବା। ପ୍ରାୟ 17.5 ଲକ୍ଷ ବୈଧ ରାସନ କାର୍ଡଧାରୀ ପରିବାର ଏହି ସୁବିଧା ପାଇବେ। ଯେଉଁମାନଙ୍କ ଘରେ ପାଇପଲାଇନ୍ ଗ୍ୟାସ୍ PNG ସଂଯୋଗ ଅଛି ସେମାନେ ମଧ୍ୟ ଏହି ସହାୟତା ପାଇବାକୁ ଯୋଗ୍ୟ ବିବେଚିତ ହେବେ। ତେବେ ଏଥିରୁ କିଏ କିଏ ବାଦ୍ ପଡ଼ିବେ? ସରକାରୀ କର୍ମଚାରୀ, ପେନ୍ସନଭୋଗୀ ଏବଂ ରାସନ କାର୍ଡ ନଥିବା ବ୍ୟକ୍ତିଙ୍କୁ ଏହି ଯୋଜନାରୁ ବାଦ୍ ଦିଆଯାଇଛି। ଉତ୍ତରପ୍ରଦେଶରେ ଉଜ୍ଜ୍ୱଳା ହିତାଧିକାରୀଙ୍କୁ ମାଗଣା ସିଲିଣ୍ଡର। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ସରକାର ମଧ୍ୟ ମହିଳାମାନଙ୍କ ପାଇଁ ଖୁସି ଖବର ଆଣିଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା PMUY ଅଧୀନରେ ପଞ୍ଜୀକୃତ ହୋଇଥିବା ରାଜ୍ୟର ସମସ୍ତ ମହିଳାମାନେ ହୋଲି ଅବସରରେ ଏକ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇବେ। ଏହି ନିଷ୍ପତ୍ତି ଦ୍ୱାରା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ମହିଳାମାନେ ବିଶେଷ ଉପକୃତ ହେବେ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ କିଏ କରିପାରିବେ ଆବେଦନ? ଯଦି ଆପଣଙ୍କ ପାଖରେ ଏପର୍ଯ୍ୟନ୍ତ ଏହି ସଂଯୋଗ ନାହିଁ ତେବେ କିଛି ଯୋଗ୍ୟତା ଭିତ୍ତିରେ ଆବେଦନ କରିପାରିବେ। ସେସବୁ ଯୋଗ୍ୟତା କ'ଣ ଜାଣିନିଅନ୍ତୁ। କେବଳ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ହିଁ ଆବେଦନ କରିପାରିବେ। ପରିବାରର ଅନ୍ୟ କୌଣସି ସଦସ୍ୟଙ୍କ ନାମରେ ପୂର୍ବରୁ କୌଣସି LPG ସଂଯୋଗ ରହିବା ଉଚିତ ନୁହେଁ। ଆବେଦନକାରୀ ଜଣେ ଦରିଦ୍ର ସୀମାରେଖା ତଳେ BPL ଥିବା ପରିବାରର ହୋଇଥିବା ଆବଶ୍ୟକ। କିପରି କରିବେ ଆବେଦନ? ଆପଣ ଆପଣଙ୍କ ପସନ୍ଦର ଯେକୌଣସି ଗ୍ୟାସ୍ ବିତରକ ଡିଷ୍ଟ୍ରିବ୍ୟୁଟର ନିକଟକୁ ଯାଇ କିମ୍ବା ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ନିଜର ଆବେଦନ ଦାଖଲ କରିପାରିବେ। ଆବେଦନ ସମୟରେ ଆଧାର କାର୍ଡ, ରାସନ କାର୍ଡ ଏବଂ ବ୍ୟାଙ୍କ ପାସବୁକ୍ ଭଳି ପ୍ରମାଣପତ୍ର ଆବଶ୍ୟକ ହେବ। ଧନ୍ୟବାଦ।